ହରେ କୃଷ୍ଣ। ଏହି ଭିଡିଓରେ ଆମେ ଜାଣିବା ପତିବ୍ରତା ନାରୀଙ୍କର ସାବିତ୍ରୀ ବ୍ରତର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ, ଯେଉଁ ନିୟମ ଗୁଡ଼ିକକୁ ପାଳନ କରିବା ଦ୍ୱାରା ଆପଣଙ୍କ ପତିଙ୍କର ଆୟୁ ସୁଦୀର୍ଘ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ପତି ଓ ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ପ୍ରଥମ ନିୟମ, ନିଜର ସାଜସଜ୍ଜା ଜିନିଷ ଯେପରିକି ସିନ୍ଦୁର, ଶଙ୍ଖା ଇତ୍ୟାଦି କାହାରିକୁ ଦେବେ ନାହିଁ। ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। ମାତା ପାର୍ବତୀ ଏବଂ ଶଙ୍କରଙ୍କର ପୂଜା କରିବା ଉଚିତ। ଏହି ବ୍ରତ ଦିନ ମାତା ପାର୍ବତୀଙ୍କୁ ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏହିପରି 16 ପ୍ରକାର ଶୃଙ୍ଗାର ଦେଇ ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କରିବେ ନାହିଁ। ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇବା ଶୁଭ ହୋଇଥାଏ। ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହି ଦିନ ପିତୃଲୋକଙ୍କ ନାମରେ ଛଞ୍ଚା ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ। ଏହାଦ୍ୱାରା ପିତୃଲୋକ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେପରିକି ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସାବିତ୍ରୀ ବ୍ରତରେ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଏହି ଦିନ ଲାଲ, ଗୋଲାପୀ, ହଳଦିଆ ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀ ଭିତରେ ପ୍ରେମ ବଢ଼ିଥାଏ। ସାବିତ୍ରୀ ବ୍ରତ ଦିନ ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ଶୃଙ୍ଗାରର ସାମାନ ଦାନ କରନ୍ତୁ, କିନ୍ତୁ ନିଜର ବ୍ୟବହାରର ସାମାନ ନୁହେଁ। ଅନ୍ୟ ନୂଆ ଶୃଙ୍ଗାର ଆପଣ ଦାନ କରନ୍ତୁ। ଏହା ଦାନ କରିବା ଦ୍ୱାରା ସ୍ୱାମୀ ଉପରେ କୌଣସି କଷ୍ଟ ଆସିନଥାଏ। ସାବିତ୍ରୀ ବ୍ରତ ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହେଁ କି ଅଧିକ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ସାବିତ୍ରୀ ବ୍ରତ ଦିନ ସିନ୍ଧି ଭରିକି ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ମାତା ପାର୍ବତୀ ଦୀର୍ଘାୟୁର ଆଶୀର୍ବାଦ ଦେଇଥାନ୍ତି ଏବଂ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କୁ କିଛି ଉପହାର ଦେଇଥାନ୍ତି, ତେବେ ମାତା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ସଦାସର୍ବଦା ଖୁସିରେ ରଖିବାର କୃପା ବର୍ଷେଇଥାନ୍ତି। ବାରମ୍ବାର କଳି ଝଗଡ଼ା ହେଉଥିଲେ ବ୍ରତ ରଖନ୍ତୁ ନାହିଁ, କାରଣ ମନରେ କୌଣସି ନକାରାତ୍ମକ କଥା ଆସିବା ଉଚିତ ନୁହେଁ। ନିଜ ପତି ଉପରେ ପ୍ରେମ ଓ ସ୍ନେହ ଥିଲେ ହିଁ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଭୁଲ ବହୁତ ବଡ଼ ବିପତ୍ତି ଆଣିପାରେ। ଏହି ଦିନ ଫାଟି ଯାଇଥିବା ଚୁଡ଼ି, ଚିରା ଫଟା ଲୁଗା ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ବୈଧ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁ ହେବେ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମ ଦେବତାଙ୍କୁ ହିଁ ପୂଜା କରିଥିଲେ। ଏକ ବିଶେଷ ସୂଚନା, ଏହି ଚ୍ୟାନେଲରେ ଆଗକୁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବ, ଯେଉଁ ଭିଡ଼ିଓରେ ଯମ ଦେବତାଙ୍କର ମନ୍ତ୍ର କୁହାଯିବ ଏବଂ ସେହି ମନ୍ତ୍ରକୁ କେମିତି ଜପ କରିବେ, କେମିତି ସଂକଳ୍ପ କରିକି ଜପ କରିବେ, ସେହି ସମସ୍ତ ବିଧି କୁହାଯିବ। ସଂକଳ୍ପ କରିବାର ମନ୍ତ୍ର ମଧ୍ୟ କୁହାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ତାକି ଆମେ ଯେବେ ଅପଲୋଡ଼ କରିବୁ ସେହି ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯାଉ। ତେବେ ଆସନ୍ତୁ ବର୍ତ୍ତମାନ ଟପିକକୁ। ସାବିତ୍ରୀ ବ୍ରତ ଦିନ ବରଗଛକୁ ପୂଜା କରାଯାଏ, କାହିଁକି ନା ବରଗଛ ହେଉଛନ୍ତି ମହାଦେବଙ୍କ ପ୍ରତୀକ। ସାବିତ୍ରୀ ବ୍ରତରେ କେବଳ ଫଳମୂଳ ଆହାର ଗ୍ରହଣ କରିକି ରୁହନ୍ତୁ। ବାହାରର ଅଥବା ଦୋକାନର କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ଦିନ ମନକୁ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ। କାହା ସହିତ ଝଗଡ଼ା, କାହା ଉପରେ ରାଗିବା, ଏହିସବୁଠୁ ଦୂରେଇ ରୁହନ୍ତୁ। ଏହିପରି ଭାବରେ ଓଡ଼ିଶା ଇତିହାସ ଏବଂ ଓଡ଼ିଆ ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ନିଜର ସମ୍ବନ୍ଧୀୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।